ଯେମିତିକି ମୁଁ ଆମ ଆଗ ଦୁଇଟା ଭିଡ଼ିଓରେ ରିଲେବୁଲ୍ ବାଇ ଅନ୍ଆକାଡେମୀ ବିଷୟରେ କହିଥିଲି, ଏଇଠି ଆପଣ ଗୋଟେ ଫ୍ରିରେ ଛୋଟ ଟେଷ୍ଟ ଦେଇକି ବହୁତ ଭଲ ଜବ୍ ପାଇପାରିବେ। ତ ବହୁତ ଭଲ ଇନିସିଏଟିଭ୍ ଥିଲା, ସେଇଥିପାଇଁ ମୁଁ ରିଲେବୁଲ୍ର ଲୋକମାନଙ୍କ ସାଙ୍ଗରେ କନ୍ଷ୍ଟାଣ୍ଟ ଟଚ୍ରେ ଥିଲି। ତ ଏବେ ମୁଁ ଶୁଣିବାକୁ ପାଇଲି କି ଆମର ଜଣେ ଭୁବନେଶ୍ୱର ସବସ୍କ୍ରାଇବର ଅଛନ୍ତି ଯାହାଙ୍କ ନାମ ଇପ୍ସିତା, ସେ ରିଲେବୁଲ୍ରେ ଗୋଟେ ଟେଷ୍ଟ ଦେଇକି ଜବ୍ ପାଇଛନ୍ତି। ତ ଆମେ ଭାବିଲୁ ଆମେ ଗୋଟେ ବହୁତ ଭଲ କାମ କରିଛୁ, ଏଇଟା ଆମ ପାଇଁ ବହୁତ ଗୁଡ୍ ନ୍ୟୁଜ୍, କାହିଁକିନା ଆମ ପାଇଁ ସେ ଜବ୍ ପାଇପାରୁଛନ୍ତି। ଭାବିଲି ଆମେ ଯାଇକି ତାଙ୍କୁ କେକ୍ ନେଇକି ସରପ୍ରାଇଜ୍ କରିବା ଆଉ କହିବା କଂଗ୍ରାଚୁଲେସନ୍। Congratulations for your new job. Thank you. ଲାଇକ୍ ମୁଁ ବହୁତ ସାରା ୟୁଟ୍ୟୁବର୍ସ ମାନଙ୍କର, ବହୁତ ସାରା ୟୁଟ୍ୟୁବ୍ ଇନ୍ଫ୍ଲୁଏନ୍ସର୍ସ ମାନଙ୍କର ଭିଡ଼ିଓଜ୍ ଦେଖିଥିଲି, ଏଣ୍ଡ ମୁଁ ମନିମାଙ୍କ ଚ୍ୟାନେଲ୍କୁ ବି ଫଲୋ କରେ। ଲାଇକ୍ ମୁଁ ମନିମାଙ୍କ ଚ୍ୟାନେଲ୍କୁ ରେଗୁଲାର ଭିୟର୍ସ ବି, ଏଣ୍ଡ ତାଙ୍କ ଚ୍ୟାନେଲ୍କୁ ବି ଫଲୋ କରିଥିଲି, ଏଣ୍ଡ ବହୁତ ସାରା। ତ ଆପଣ ଯେମିତି ରିଲେବୁଲ୍ର ଗୋଟେ ଛୋଟ ଟେଷ୍ଟ ଦେଇକି ମାତ୍ର 15 ଦିନ ଭିତରେ ଗୋଟେ ଭଲ ଜବ୍ ପାଇପାରିଲେ, ଆପଣଙ୍କର ପୁରା ଜର୍ନିର ଏକ୍ସପିରିଏନ୍ସ କେମିତି ଥିଲା ଆମ ସାଙ୍ଗରେ ଟିକେ ସେୟାର କରିବେ? ୟା ସ୍ୟୋର। ଏକ୍ସପିରିଏନ୍ସ ମାନେ ବହୁତ ଇଜି, ମାନେ ନା ବହୁତ କୁଲ୍ ଆଣ୍ଡ କାମ୍ ହେଇକି, ମାନେ ବହୁତ ଇଜି ଷ୍ଟେପ୍। ଲାଇକ୍ ଆପଣ ଫାର୍ଷ୍ଟ ଫେଜ୍ ଦେବେ, କ୍ଲିୟର୍ ହେଇଗଲେ ଦେନ୍ ସେକେଣ୍ଡ ଫେଜ୍ ଦେବେ, ଦେନ୍ ଗୋଟେ ଇଣ୍ଟରଭ୍ୟୁ ହେବ, ଦେନ୍ ଇଣ୍ଟରଭ୍ୟୁ ଦେଇସାରିଲା ପରେ ଆପଣଙ୍କୁ ସେମାନେ ନା ପ୍ଲେସମେଣ୍ଟ କରିବେ। ଲାଇକ୍ ସେମାନେ ଆପଣଙ୍କୁ 5ଟା କମ୍ପାନୀ ପ୍ରୋଭାଇଡ଼୍ କରିବେ, ଦେନ୍ ତାପରେ ପ୍ଲେସମେଣ୍ଟ ହେବ, ଦେନ୍ ଆପଣ ଯେଉଁ କମ୍ପାନୀ ଚୁଜ୍ କରିବେ ନିଜ ହିସାବରେ ଆପଣ ଚୁଜ୍ କରିପାରିବେ। ସେମିତି କିଛି ନାହିଁ କି ଆପଣଙ୍କୁ ଗୋଟେ ଫ୍ରି ଟେଷ୍ଟ ଦେଇକି ଗୋଟେ ଏତେ ଭଲ ଜବ୍ ପାଇପାରିଲେ, ମାନେ ଆପଣଙ୍କ ମନପସନ୍ଦର ଜବ୍, ତ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ରିଆକ୍ସନ୍ କେମିତି ଥିଲା? ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲେ, ଲାଇକ୍ ସମସ୍ତେ ବହୁତ ଖୁସି ହେଲେ, ମାନେ ଗୋଟେ ଏତେ ଇଜି ସାର୍ ଟେଷ୍ଟ ଦେଇକି, ମାନେ ଫ୍ରିରେ ଟେଷ୍ଟ ଦେଉଛନ୍ତି, ଆପଣ ଚାର୍ଜେସ୍ ବଗେରା କିଛି ନାହିଁ, ଫୁଲ୍। ଆପଣଙ୍କ ବ୍ୟାକ୍ଗ୍ରାଉଣ୍ଡ ବି ବିଜନେସ୍ ଡେଭଲପମେଣ୍ଟର ନଥିଲା, କାହିଁକିନା ଆପଣ ଜଣେ ମେକାନିକାଲ୍ ଇଞ୍ଜିନିୟରିଂର ଷ୍ଟୁଡେଣ୍ଟ, ତ କେମିତି ଆପଣ ଆପଣଙ୍କ ନିଜ ଷ୍ଟ୍ରିମ୍କୁ ଚେଞ୍ଜ କରିକି ରିଲେବୁଲ୍ ଥ୍ରୋରୁ ନିଜ ମନ ଇଚ୍ଛା, ସେ ବିଷୟରେ କିଛି କୁହନ୍ତୁ। ମୁଁ ନା ମେଟାଲୋଜିକାଲ୍ ମେଟେରିଆଲ୍ସ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ସୋ ମୁଁ ପ୍ରିଭିୟସ୍ଲି ବି ମୋର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ବଗେରା ପ୍ରିପାରେସନ୍ କରୁଥିଲି, ଆଣ୍ଡ ଲାଇକ୍ ମୁଁ ଟିକେ ପ୍ରାକ୍ଟିସ୍ କଲି ମୋର ଆପ୍ଟିଟ୍ୟୁଡ୍ ରିଜନିଂ, ସେଗୁଡ଼ା ଟିକେ ପ୍ରିପେୟାର୍ କଲି, ଆଣ୍ଡ ନେଟ୍ରେ ଲାଇକ୍ ବହୁତ ସାରା ମଟେରିଆଲ୍ ବଗେରା ଅଛି। ମ୍ୟାମ୍, ଲାଷ୍ଟ ଟାଇମ୍ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆମର ଯଦି ଓଡ଼ିଶାର ଭିୟର୍ ମାନେ ଅଛନ୍ତି ତାଙ୍କ ପାଇଁ ଆପଣ କିଛି ଟିପ୍ସ ଦେବେ, କାହିଁକିନା ଆପଣ ଗୋଟେ ଛୋଟ ଟେଷ୍ଟ ଦେଇକି ଗୋଟେ ଜବ୍ ପାଇପାରିଲେ, ଜବ୍ର ବହୁତ ହି ଅଭାବ ଅଛି, ତ ତାଙ୍କୁ କିଛି ଟିପ୍ସ ଦିଅନ୍ତୁ ସେମାନେ କେମିତି ଭଲ ଜବ୍ ପାଇପାରିବେ। ଏଇଟା ଫ୍ରି ଟେଷ୍ଟ ଗୋଟେ, ଆପଣ ଘରେ ବସିକି ଟେଷ୍ଟ ଦେଇପାରିବେ, ଏମିତି ନାହିଁ କି ଆପଣଙ୍କୁ କେଉଁଠିକୁ ଯିବାକୁ ପଡ଼ିବ, କେଉଁଠି ୱେଟ୍ କରିବାକୁ ପଡ଼ିବ। ନର୍ମାଲି କ'ଣ ନା ଇଣ୍ଟରଭ୍ୟୁରେ ଥାଇକି ଲାଇକ୍ ଆପଣଙ୍କୁ ଯିବାକୁ ପଡ଼େ ବାହାରକୁ। ରିଲେବଲ୍ ଏତେ ବଢ଼ିଆ ପ୍ଲାଟଫର୍ମ, ଲାଇକ୍ ଗୋଟେ ଷ୍ଟୁଡେଣ୍ଟମାନଙ୍କୁ, ଲାଇକ୍ ଆମେ ଫ୍ରେଶର୍ସ, ଆମର କିଛି ଏକ୍ସପିରିଏନ୍ସ ନାହିଁ, ତ ସେମାନେ ଷ୍ଟୁଡେଣ୍ଟସ୍ମାନଙ୍କୁ ଏକ୍ସପିରିଏନ୍ସ ଦେଉଛନ୍ତି। ଲାଇକ୍ ଭିୟର୍ସମାନେ ଜଲ୍ଦି ଯାଆନ୍ତୁ, ରିଲେବଲ୍ ଡାଉନଲୋଡ଼୍ କରନ୍ତୁ, ଆପଣ ବି ଆପଣଙ୍କ ମନପସନ୍ଦର ଜବ୍ ପାଇଯାଆନ୍ତୁ। बाय बेटा। बाय पापा। अच्छा मामा, तमे बे तमे लव स्टोरी विषय रे कहि थन त दू स्टॉप तोर सब माने अछ ना? हो सुन, मु होचे जाने नैष्टिक ब्राह्मण घर रे झियो, आ तो अजा पूजा पर्व रीति नीति ठाकुर को बहुत पसंदती, ଯା ଅଳିଆ ଗୁଡ଼ା ନେଇକି ପକେଇ ଦେ। ଅଳିଆ ଦିଅନ୍ତୁ, ଅଳିଆ ଦେବେ ଆଜ୍ଞା, ଅଳିଆ। ଅଳିଆ ଅଳିଆ ହଉ ରଖ, ମୁଁ ଶାଗ ନେଇକି ଯାଉଛି। କି ଭଳିଆ ଲୋକ କହିଲେ ମିଶ୍ର ବାବୁ, ଆଉ ଟିକେ ପାଖକୁ ଆସିକି ଅଳିଆଟା ପକେଇଦେଲେ ହିଁ ନଥାନ୍ତା? ବିଚରା ପିଲାଟା ସକାଳୁ ଆସିକି ସବୁ ଓଳିଆ ଜିନିଷକୁ ଉଠେଇକି ନେଉଛି, ତାପରେ ବି ଆପଣ ତାକୁ ଦୋହରା କାମ କରୁଛନ୍ତି, ପୁଣି ସେ ଏବେ ହାତରେ ଉଠେଇବ ନା ଓଳିଆଟାକୁ? ଆରେ ନାହିଁ, କିଛି ଅସୁବିଧା ନାହିଁ, ଏଇଟା ତ ମୋ ନୀତିଦିନିଆ କାମ, ପୁଣି ଆବର୍ଜନାକୁ ନେଇ ଯେଉଁଠି ପକେଇବି ସେଇଠି ତ ପୁଣି ହାତ ଲଗେଇବାକୁ ହବ ନା। ସରି ବେଟା, ନେକ୍ସଟ ଟାଇମ୍ ପାଖକୁ ଆସି ଓଳିଆ ପକେଇବି। ଆରେ ନାହିଁ, କିଛି ଅସୁବିଧା ନାହିଁ ଅଙ୍କଲ, ଆପଣ ଯାଆନ୍ତୁ, ମୁଁ ଉଠେଇଦେବି, ଯାଆନ୍ତୁ।
ପୂଜାଟା କରୁଛୁ, ଫୁଲ ଏଯାଏଁ ଆସିକି ପହଞ୍ଚିଲାନି। ପୂଜା ଫୁଜା କରିବ ନା? ଆସିଗଲ ନା? ତୁ ଆମ ସାହିକୁ ଅଳିଆ ଉଠାଇବାକୁ ଆସୁନା। ଆଜ୍ଞା। ତୋ ନାଁ କ'ଣ? ସପନ ମାରାଣ୍ଡି। ଏସ୍ଟି ଲୋକ ଏଇଠି କ'ଣ କରୁଛି? ଆରେ ନନା, ଇଏ ମୋ ସାଙ୍ଗ, ଆମ କ୍ଲବ ପିଲା। ତମକୁ ଟିକେ ଖରାପ ଲାଗୁନି ଗଣେଶ ପୂଜା ଭଳିଆ ଦିନରେ ଏଭଳିଆ ନୀଚ ଜାତିର ପିଲାଙ୍କୁ ପୂଜାରେ ମିଶାଉଛ? ଏମିତିରେ ଠାକୁର କେବେ ବି ସନ୍ତୁଷ୍ଟ ହେବେନି, ତା ଛଡ଼ା ମୁଁ କେବେ ବି ପୂଜା ସମ୍ପୂର୍ଣ୍ଣ କରିପାରିବି। ନାଇଁ ଦେଖନ୍ତୁ ନନା, ପୂଜାଟା ଆରମ୍ଭ କରିଦେଇଛନ୍ତି, ଏମିତି ଅଧାରୁ ଯିବାଟା ଠିକ୍ ହେବନି, ମୁଁ ପଳେଇ ଯାଉଛି। ସାଙ୍ଗ ତୁ କାହିଁକି ଯିବୁ? ଆରେ ପୂଜାଟା ଭଲରେ ହେବାକୁ ଦେ, ଠାକୁର ଖୁସି ହେବେ, ପୂଜା ସରିଲେ ମୁଁ ଆସି ଭୋଗ ଖାଇନେବି। କେବେ ବି ନୁହଁ, ତମ ଭଳିଆ ନୀଚ ଜାତିର ପିଲାମାନେ ନା ଠାକୁରଙ୍କ ପୂଜାରେ ରହିପାରିବେ ନା ଠାକୁରଙ୍କ ଭୋଗ ଖାଇପାରିବେ। ନଡ଼ିଆ ଫୁଲ ନେଇକି ଯା, ଛନ୍ତା ହେଇଛି ସେଗୁଡ଼ାକ। ସବୁ ଅନର୍ଥ ହେଇଗଲା। ରାମ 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 ରାମ। କ'ଣ ହେଲା ବାବା? ଆରେ ସେ ଯେଉଁ ପିଲାଟା ଆସେନି କି ଆମ ଘର ଅଳିଆ ଉଠିବାକୁ, ସେ ପିଲାଟା ଆଜି ସେ ପୂଜାରେ ଥିଲା, ନୀଚ ଜାତିର ପିଲାଟା ସେ ପୁରା ସବୁ ଭୁଲ ହେଇଗଲା। ହେ ଭଗବାନ, ଆଖପାଖ ସବୁ ଏରିଆରେ ଅଳିଆ ଉଠିବାର ଅଛି ତ, ଚାରିଟାରେ ଧରିନଥାନ୍ତା, ସେଇପାଇଁ ଏ ଗାଡ଼ି ଦେଇକି ପଠେଇଛନ୍ତି। ଆବେ ତୁ କ'ଣ ଏଠି? ମୋ ପଛେ ପଛେ ଆସିକି ଏଠି ବି ପହଞ୍ଚିଗଲୁ ନା? ଆମେ ତତେ କେତେ ଥର କହିଛି ତୁ ଗୋଟେ ନୀଚ ଜାତିର ପିଲା, ଆଉ ମୁଁ ଗୋଟେ ନୈଷ୍ଠିକ ବ୍ରାହ୍ମଣ, ତୋ କାମ ପୁରା ଅଳିଆ ଉଠେଇବା, ତୁ ଏଠି କ'ଣ କରୁଛୁ? ଯା ବାହାର। ହେଲେ ବାପା। ତୁ ଚୁପ୍ କର ବେ, ଅନେଇଛୁ କ'ଣ ବାହାର? ବାପା ସେ ପିଲାଙ୍କୁ ଏମିତି କହିବାର ନଥିଲା, ତାଙ୍କୁ କିନ୍ତୁ ଖରାପ ଲାଗିଥିବ, କାଲି ଦେଖା ହେଲେ ତାଙ୍କୁ ସରି କହିକି ବୁଝେଇଦେବ। କ'ଣ ହିରୋ? ଆଜ୍ଞା ମ୍ୟାଡ଼ାମ। ନାଇଁ ମାନେ ଯିଏ ଡେଲି ଆସନ୍ତି ସେ ଖାଆନ୍ତି? ସେ ଆଜି ଆସିନି, କଲେଜ ଯାଇଛି। କଲେଜ? କେଉଁ କଲେଜ? କଲେଜ। ଆରେ ମୁଁ ବି ତ ସେଇଠି ପଢେ। ଆଚ୍ଛା ଆପଣ କହିପାରିବେ କି ତାଙ୍କର କେଉଁ ଷ୍ଟ୍ରିମ୍ ମାନେ କେଉଁ ବ୍ୟାଚ୍? ନା ମ୍ୟାଡ଼ାମ ମୁଁ ଏତେ କଥା ଜାଣିନି, ମୁଁ ଆସୁଛି। ତୋର ତ କଲେଜର ଦେଖା ନାହିଁ, ଖାଲି ପ୍ରୋଜେକ୍ଟ ସବୁ ଅଛି ବୋଲି ଚାଲି ଆସିଛି ଆଉ। ତମେ ଆଜି ଘର ପାଖକୁ କାହିଁ ଆସିଲନି? ମୁଁ ଜାଣିଛି ବାପାଙ୍କ କଥା ତମକୁ ବହୁତ ହର୍ଟ କରିଛି, ଆଉ ସେଇପାଇଁ ତମେ ଆଜି ଆସିଲନି। ଆରେ ନାଇଁ ମୁଁ ସେ କଥା କିଛି ବି ଧରୁନି, କଲେଜରେ ପ୍ରୋଜେକ୍ଟ ସବମିଟ୍ ଥିଲା ସେଇପାଇଁ ଆସିପାରିଲିନି। ଓ ବାଇ ଦ ୱେ, ମୁଁ ତମ ପ୍ରୋଜେକ୍ଟ ଲେଖିବାରେ ହେଲ୍ପ କରିପାରିବି? ଆରେ ନାଇଁ ମୁଁ ନାଇଁ, ମୋତେ ଦେବ ମୁଁ ଲେଖିଦେବି, କିନ୍ତୁ ହଁ କାଲିଠୁ ଯେମିତି ଅଳିଆ ଉଠେଇବାକୁ ଆସୁଥିଲ ସବୁଦିନ ସେମିତି ଅଳିଆ ଉଠେଇବାକୁ ଆସିବ। ଅଳିଆ ଉଠେଇବା କଥାଟା କହିବା ଦରକାର ଥିଲା, ସରି ସରି, କାଲିଠୁ ଆସିବ। ଉପରେ ଯୋଉ ମୁଦିଟା ରଖିଥିଲେ ବାପା, ଏଠି ମୁଦି ଦେଖିଛ କି? ନା ତ। ଆଉ ଏଠି ଯୋଉ ପଲିଥିନଟା ଥିଲା ସେଥିରେ ପୁରା ଅଳିଆ ଗୁଡାକ ଥିଲା, ଫିଙ୍ଗି ଦେଇଛି ଗୁଡା ମୁଁ, କାଇଁ ମୁଦି ହଜାଇ ଦେଇଛୁ କି? ନା ନା, ପାଇଯାଇଛି। ବୁଝିହେଲା ପିଲାମାନେ? ନୋଟ୍ ଡାଉନ୍, ଆଲଫା ଇଜ୍ ଇକ୍ୱାଲ୍ ଟୁ ବି ମାଇନସ୍ ସ୍ମଲ୍ ଡି ଡିଭାଇଡେଡ୍ ବାଇ 2L। କ'ଣ ଆଲଫା ଇଜ୍ ଇକ୍ୱାଲ୍ ଟୁ? କାଲି ଯୋଉ ଅଳିଆ ଗୁଡା ନେଇକି ଗଲା ତାକୁ କ'ଣ କଲା? ପକେଟରେ ରଖିଛି।
ଆକ୍ଚୁଆଲି ବାପା କାଲି ସେ ଅଳିଆ ଗୁଡ଼ା ଯେଉଁ ପକେଇଲେ ସେଥିରେ ମୋ ମୁଦିଟା ବି ରହିଯାଇଥିଲା ଆଉ ସେଇଟା ମୋ ମାଆଙ୍କ ମୁଦି ଥିଲା ସେଇଟା ଆଉ ମିଳିପାରିବନି ନା ଟେନ୍ ଟୁ ଡିଭାଇଡ୍ ମାଇନସ୍ ୱାନ୍ ଡି ଡିଭାଇଡ୍ ତମେ ଏଠି କ'ଣ ପାଇଁ ଆସିଲ କ୍ଲାସ ସରିଲା ଭାବିଲି ତମେ ଏଠି ଥିବ ସେଇପାଇଁ ଚାଲି ଆସିଲି ମୁଦି ତମ ମାଆଙ୍କର ଥ୍ୟାଙ୍କ ୟୁ ଛି ଅପରିଷ୍କାର ହେଇଛି ମୁଁ କ'ଣ କରିବି ଝିଅଟା ଗୋଟେ ତଳିଆ ଜାତିର ପୁଅଟାକୁ ଭଲ ପାଇବ ଯେତେ ବୁଝେଇଲାକୁ ବୁଝୁ ନାହିଁ ଭାବୁଛି ବାହା ଦେଇଦେବି ତତେ ଟିକେ ଖରାପ ଲାଗୁନି ଏମିତି କଥା କହୁଛୁ ଆମ ଜାତି କ'ଣ କହିଲୁ ବ୍ରାହ୍ମଣ ଜାତିରେ ଶ୍ରେଷ୍ଠ କେତେ ଉପରେ ଆମେ ତା ଛଡ଼ା ମୁଁ ଏସବୁ ବିବାହକୁ ସମ୍ପୂର୍ଣ୍ଣ ଘୃଣା କରେ କ'ଣ କରିବି ଭାଇ ଆରେ ମୋର ବି ପୁଣି ଗୋଟେ ଝିଅ ଅଛି ନା ନାହିଁ ସିଏ କ'ଣ ଏମିତି କେତେ ସଂସ୍କାରରେ ମୁଁ ତାକୁ ପଢ଼େଇଛି ନା ଆଉ ମୋର ସବୁ କଥା ସିଏ ରଖେ ମୁଁ ନ କହିଲା ଯାଏ ଘରୁ ପଦାକୁ ଗୋଡ଼ କାଢ଼େନି ତା ଛଡ଼ା ଏଇ ଯେଉଁ ସାଙ୍ଗସାଥି ବୁଲାବୁଲି ଭଲ ପାଇବା ଇଏ ସବୁଠୁ ସେ ବହୁତ ଦୂରରେ ଆଜି ଯାଏ କିଛି ଏମିତି କାମ କରିନି ଯେଉଁଥିପାଇଁ ମୋ ମୁଣ୍ଡ ତଳକୁ ହୋଇଛି ଆଉ ହଁ ଗାଁଟା ସାରା ବୁଲି ଆସ ଏକ ନମ୍ବର ଝିଅ କିଏ ତମ ଝିଅ ଜାଣିଛି ସେଥିରେ ସନ୍ଦେହ ଅଛି ଆରେ ଭାଇ ତମ ଝିଅ ଯାଉଛି ତମ ଝିଅ ଇଏ ଇଏ କାହିଁକି ମୋ ଝିଅ ହବ ଆରେ ଭାଇ ଇଏ ତମ ଝିଅ ଆରେ ମୁଁ କହିଲି ପରା ମୋ ଝିଅ ମତେ ନ ପଚାରିକି ଘରୁ ପଦାକୁ ଗୋଡ଼ କାଢ଼େନି ଆରେ ଭାଇ ସତରେ ଇଏ ତମ ଝିଅ ଆରେ ଭାଇ କି ବେକାର କଥା କହୁଛ କହିଲ ତମ ଝିଅ କୋଉଠି ପଳେଇଗଲାଣି ତାକୁ ଯାଇକି ଦେଖ ଶୁଣ ଆରେ ନନା ଆପଣ ଦୂରେଇ ଦୂରେଇ ତୁମ ଝିଅ ସହିତ କ'ଣ କରୁଥିଲୁ କ'ଣ କରୁଥିଲୁ ମୋ ଝିଅ ସହିତ ଛୁଆ ମା ଆଜ୍ଞା ନମସ୍କାର ଆପଣ ତ ବ୍ରାହ୍ମଣ ଜାତି ବିଷୟରେ ଜାଣିଥିବେ ଜାତିରେ ସବୁଠୁ ଶ୍ରେଷ୍ଠ ଆଉ ଆପଣଙ୍କର କି ଜାତି ରାଢ଼ ଏସ୍ ଟି
ଆରେ ଭାବୁଛନ୍ତି କ'ଣ ଜାତିରେ ସବୁଠୁ ତଳେ, ଆଉ ସେ କଥା ଜାଣିକି ବି ଇଏ ମୋ ଝିଅକୁ ଭଲ ପାଉଛି। ଆରେ ତମମାନଙ୍କର ଔକାତ କେତେ? ତମମାନଙ୍କୁ ପରା ମୁଁ ଘରେ ଚାକର ବି ରଖିବିନି, ଚାକର ତ ଦୂରର କଥା, ତମମାନଙ୍କୁ ମୁଁ ଘରେ ସୁଦ୍ଧା ପୁରେଇବିନି। ତମେମାନେ ହେଉଛ ତଳମଳିଆ ଜାତି, ଆଉ ତୁ ଗୋଟେ ତଳିଆ ଜାତିର ଝିଅକୁ ଦେଖିକି ଭଲ ପାଇବୁ? ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼ଉଛୁ ଛୋଟ ଲୋକ। ମା, କୋଉଠୁ ଆସିଲେ? ଏ ସାଙ୍ଗ ଘରୁ। ହଉ ଯାଆନ୍ତୁ ରୁମ୍କୁ ଯାଆନ୍ତୁ। ଅନେଇଛୁ କ'ଣ ଖାଇକି? ରୁମ୍କୁ ଯା, ରହିବ ଅନ୍ନ ନା ମୋ ବିନା କ'ଣ ହେଇଛି? ତମ ମାଇଣ୍ଡ ବି ଅପସେଟ, ସେପଟେ ବାପା ବି କାହିଁକି ଜାଣି ରାଗିକି ଅଛନ୍ତି, କେମିତି ଗୋଟେ ଅଲଗା ଟାଇପ୍ର ବିହେଭ୍ କରୁଛନ୍ତି। ଆମେ ଅଲଗା ହେଇଯିବା, ଆମେ ଚାହିଁଲେ ବି କେବେ ଏକାଠି ହେଇପାରିବା। ଦେଖ ବାପା ସେମିତିକା ନୁହନ୍ତି, ସେ ରାଗି କ'ଣ କହିଦେଇଥିବେ, ମୁଁ ତାଙ୍କୁ ବୁଝେଇଦେବି। ଦେଖ କଥାଟା ମୋ ଯାଏ ଠିକ ଥିଲା, ହେଲେ ଆଜି ମାଆକୁ ବି ଅପମାନ କଲୁ, ଆଉ ନୁହଁ। ମୋତେ କ୍ଷମା କରିଦେବୁ? କହ। ଆରେ ନାଇଁ ସପନ, ମୋ ଫୋନ୍ ରିସିଭ୍ କରୁନାହାନ୍ତି, ସେଇପାଇଁ ଭାବୁଛି ତାଙ୍କ ଘରକୁ ଯାଇକି ତାଙ୍କ ସହିତ କଥା ହେବି। ଆଚ୍ଛା ହଉ ଠିକ୍ ଅଛି, ମୁଁ ତତେ ସେଠି ପହଞ୍ଚିକି କଲ୍ କରୁଛି, ହେଲା? ହଁ ହଁ ହଁ। କୁଆଡ଼େ? ଏଇଠିକି ବାହାରକୁ ଯାଉଛି। ବାହାରକୁ ନା, ସେ ରାଢ଼ ପିଲାକୁ ଦେଖା କରିବାକୁ ଯାଉଛୁ? ଅନେଇଛୁ କ'ଣ? ଚୁପଚାପ ରୁମ୍କୁ ଯା। ବାବା ତମର ପ୍ରୋବ୍ଲେମ୍ କ'ଣ ମୁଁ ତ ବୁଝିପାରୁନି, ଖାଲିଟାରେ ତା ଘରକୁ ଯାଇକି ତାକୁ ଏତେ କଥା ଶୁଣେଇବା କ'ଣ ଦରକାର ଥିଲା? ଓ ସବୁ ଖବର ତାହେଲେ ପାଇଗଲୁ ନା? ମୁଁ ତମ କଥା କିଛି ବି ଶୁଣେଇବାକୁ ଚାହୁଁନି, ଆଉ ସବୁବେଳେ ମୁଁ ତମ କଥା ଏମିତି ମାନିପାରିବିନି, ମୋର କାମ ଅଛି, ମୁଁ ଆସୁଛି। ତତେ ଗୋଟେ କଥା କହିଲେ ବୁଝା ପଡ଼ୁନି କି? ଚାଲ ଚୁପଚାପ ଘରକୁ ଚାଲ। ବାପା ଛାଡ, ଚାଲ ଚାଲ, ଆଜିଠୁ ତୋର ବାହାରକୁ ବାହାରିବା ପୁରାପୁରି ବନ୍ଦ। ମୁଁ ବି ଦେଖିବି ତୁ କେମିତି ଘରୁ ବାହାରୁ। ଆଜିର ବ୍ରେକିଂ ନ୍ୟୁଜ୍, ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ ନିର୍ଦ୍ଦେଶାବଳୀ, ଜାତିଭେଦକୁ ଦୂର କରିବା ପାଇଁ ଓଡ଼ିଶା ସରକାରଙ୍କର ନୂଆ ପ୍ରୟାସ। ଏହି ନିୟମ ଅନୁସାରେ ବ୍ରାହ୍ମଣ ଘରର ଝିଅ ଅବା ପୁଅ ଯଦି କୌଣସି SC ବା ST ଜାତିର ଝିଅ ଅବା ପୁଅ ସହିତ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ତେବେ ତାଙ୍କୁ ସରକାରଙ୍କ ତରଫରୁ ନଗଦ 5,00,000 ଟଙ୍କାର ଉପହାର ରାଶି ସ୍ୱରୂପ ମିଳିବ। ପୁଣି ଥରେ କହି ରଖୁଛି, ନଗଦ 5,00,000 ଟଙ୍କା। ଆଜ୍ଞା ହଁ, ନଗଦ 5,00,000। ନେ ଖାଇଦେ। ମୁଁ ଖାଇବିନି। ନେ ଖାଇଦେ। ଖାଇବିନି କହୁଛି ନା? ମୋ ମାମା ରାଗିଛି ନା ମୋ ଉପରେ? ହଁ ରାଗିବୁନି ବି କେମିତି। ଆଚ୍ଛା ସେ ଯେଉଁ ରାଢ଼ ପିଲା, ମାନେ ପିଲାଟା କନଫର୍ମ SST ତ? ବୋଧେ କାଷ୍ଟ ସାର୍ଟିଫିକେଟ ତ ଥିବ ତାହେଲେ? କେଜାଣି ଥିବ ଥିବ ନୁହେଁ, ଥିବା ଦରକାର।
আচ্ছা বয়সটা কেতে এই 20 কি 21 20 হলে চলবে না 21 দরকার কই মু বাপা হই কি ঝিয়র কষ্ট কেতে দেখিবি কইলু তুই যা জলদি সে পিলা কো আউ তা মা কো ডাকি দে মু তো কষ্ট দেখি পারনি রে হেলে বাপা আউ কিছু কইনি জলদি ডাকি দে হো চাকর তো দূর কথা তোমার ঘরে সুদা পড়বি আরে নমস্কার নমস্কার সমুদ্রী আরে জয় বাবু আপনার সেটি কাই ঠিয়া রে ভিতরক আসন্তু আপনার পাদ পড়লে মো ঘর পুরা পবিত্র হয়ে যাব আসন্তু আসন্তু এইটি পাদ রখ জানি আরে রখ পাঁচ লক্ষ টঙ্কা পাইয়া পাই কেতে সব করিয়া পড়ছে জয় ছয় ডাহাণ পাদ পকাইকি ভিতরক আস সমুদ্রী আসিবার কিছু অসুবিধা হয়নি তো নাই নাই অসুবিধা ও আমার কিছু হব না বাকি তুমি হঠাৎ এরকো কথা কইছো সেসব কথা আমি বাহাগর পরে হেলে হবনি আপন খাইলে খান নিও বাবা হেলে আপন তো কইতলে আপনকর ব্রাহ্মণ জাতি জাতিরে শ্রেষ্ঠ পুনি আম সহিত বাহাগর কেমতি টঙ্কা লটরি লাগিলে লোক জাতি কোন ঝিও কবি ভুলি যাব লটরি পয়সা বুঝি গেলেন নাই নাই সমুদ্রে সে সব কিছু নাই ভাল পাইবারে জাতি কোন পুয় ঝিও তো প্রস্তাবরে রাজি আমার আর কোন অসুবিধা না কোন সমুদ্রী হেনে বাহাগর নাকি আমার পয়সা আপনার সে সব অশুভ কথাটা পাটি কাই ধরছেন কহিলেন বাহাঘরে যা যেত খরচ হব সব মু বুঝবি আপন বি টিকে টিকে দেবে বাহাঘর পরে টঙ্কা মিললা পরে মু সেটু কাটি দেবিনি টঙ্কা কো টঙ্কা কোন কোন জন্য বুঝাই পড়ুন ও হো তুমি কিছু বুঝনি বুঝিলে অসুবিধা নহলে পুনি সে সরকার টঙ্কার ভাগ বসাইব মানে সে কিছু না তুমি কোল্ড ড্রিঙ্কস পিও না আচ্ছা সমুদ্রী আপনার স্বামী সিয়াও এ দুনিয়ারে নাহাতি নথিলা বি দরকার খালি মো ঝিওর ইয়া পুয় সহ বাহাঘরটা সরি যাব ভাবুছি মো প্রস্তাবটা পকাই দেবে দেখা বহুত সুন্দর তাপরে পাঁচ লক্ষ দশ লক্ষ মোর দেইছি সিন্দুর ফুলরে সাজে তাকো তু করি দে সুন্দর গহরে গজরা হার কানে ফুল ঝুমুকা ফুল পিন্ধি প্রিয়া মর লাগু ফুল পরিকা ফুল পরি মহকিব এ জীবন আমর লাগে ডর কানে কার লাগি জীবন জর আগকু বাহাঘর আসছে না বাহাঘর পাই গহনা পত্র লুগাপটা সব কিনা কিনি করবেনি চলতো যা হলে অঙ্কল আগ অঙ্কল নুহ ধন বাপা আজিঠু মু তো বাপা আউ ইয়ে তো মা মানে ইয়ে তো মা থিলে হবু চল যা পাঁচ লক্ষ টঙ্কা পাই কোন কোন সব দেখে উপছি কোন কইলে মানে আসুন তো আসুন না না আপন জান তো ওরি আঙ্গা তো না নিগে বজড় বজড় রোড় আমা নিগে
ଯେତାବେଳକୁ କଥା ହରିର ବାଟିକି ଦିଟି ଆୟୋ ଟଣ୍ଡା ଟଣ୍ଡା ତୁ ଲୋକ ନନା ଜଲ୍ଦି ଜଲ୍ଦି ମନ୍ତ୍ର ପଢ଼ ନହେଲେ ପୁଣି ପାଞ୍ଚ ଲକ୍ଷ ଟଙ୍କା ପାଞ୍ଚ ଲକ୍ଷ ଟଙ୍କା ମାନେ ପାଞ୍ଚ ଲକ୍ଷ ଦେବତା ମୋ ଝିଅକୁ ଆଶୀର୍ବାଦ କରିବେ ସୁନ୍ଦିରା ବାହାଘରଟା ଯାଉ ଭଲରେ ଭଲରେ ହେଉଛି ନା ଖାଲି ତାଙ୍କ ବାହାଘରଟା ସଜାଉ ଆମ କଥା ଭାଇ ବୁଦ୍ଧ କାମ ଅଛି ବାହାଘର ଯେତେ ଜଲ୍ଦି ସରିବ ପାଞ୍ଚ ଲକ୍ଷ ନନା ଜଲ୍ଦି ସାର ଭଲ ଆଉ ମିଶ୍ର ବାବୁ ଏଠି ଲୁଚି ଲୁଚି ବାହାଘର କରାଉଛ ନାଇଁ ଆମକୁ ତ ଜାତି ଭେଦ ନେଇକି ବହୁତ ବଡ଼ ବଡ଼ ପ୍ରବଚନ ଶୁଣାଉଥିଲ ଦେଖିଲା ବେଳକୁ ନିଜ ଝିଅ ସହିତ ସେ ଏସ୍ଟି ଟୁକାର ବାହାଘର କରାଉଛ ଛି ଆ କାହାକୁ ଡାକୁବି ନା ଓହୋ ତୁ ଟିକେ ରହ ଏପଟକୁ ଆ ଟିକେ ଆଚ୍ଛା ତୁ ତ ଝିଅକୁ ଗୋଟେ ଏସି ପିଲା ଦେଖି କାଇଁ ବା ଦେଇଛୁ ବାହାଘରଟା ହେଲା ପରେ ଛୁଆଟା ହବ ତା କାଷ୍ଟଟା ବି ଏସି ହବ ନା ଦେଲେ ସିନା କଟାରେ ଗଭର୍ଣ୍ଣମେଣ୍ଟ ଚାକିରିଟା ଇଜିଲି ହେଇଯିବ କେତେ ବଢ଼ିଆ କହିଲୁ ଆଚ୍ଛା ତୁ କାହିଁକି ବାହାରିଛୁ ନଗଦ ପାଞ୍ଚ ଲକ୍ଷ ଟଙ୍କା ଆଜ୍ଞା ହଁ ନଗଦ ପାଞ୍ଚ ଲକ୍ଷ ଟଙ୍କା ମିଳିବ ଏମିତି ସରକାର କିଛି ନିୟମ କରିନାହାନ୍ତି ଏଗୁଡ଼ା ସବୁ ମିଛ ଆରେ ମୁଁ ପୁରା ଟିଭିରେ ଦେଖିଛି ମିଛ କେମିତି ହବ ଆରେ ଭାଇ ମୁଁ ପୁରା ଉକିଲ ମୋତେ ଏଗୁଡ଼ା ସବୁ ଜଣା ଆଉ ତୋର ଯଦି ମୋ କଥାରେ ବିଶ୍ୱାସ ହଉନି ତୋ ଝିଅକୁ ଯାଇକି ପଚାରିବୁ ନନା ମନ୍ତ୍ର ବନ୍ଦ କର ନନା ପାଞ୍ଚ ଲକ୍ଷ ଟଙ୍କା କଥା ସବୁ କଣ ମିଛ ପାଞ୍ଚ ଲକ୍ଷ ଏମାନେ ସବୁ ଜାଣିଛନ୍ତି ହ୍ୟାଲୋ ସପନ ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି କୋଉ ଆଇଡିଆ ବାପା ଷ୍ଟ୍ରିକ୍ଟ ହେଲେ କଣ ହେଲା ପଇସା ହଉଛି ତାଙ୍କର ୱିକ୍ ପଏଣ୍ଟ ତ ମୁଁ କହୁଥିଲି କି ପାଞ୍ଚ ଲକ୍ଷ ଟଙ୍କା ମିଳିବ ସେମାନଙ୍କ ପରିବାରକୁ ଭାଇ ଚିକେନଟା ଭଲ ଲାଗିଲା ତ ଭଲ ଥିଲା ହେଲେ ଆହୁରି ଭଲ ହେଇପାରିଥାନ୍ତା ମୁଁ ସେ ପେନ୍ଡ୍ରାଇଭ୍କୁ ନେଇ ଟିଭିରେ ଲଗେଇଦେବି ବାପା ସେସବୁ ଦେଖିଲା ପରେ ସିଏ ଆମ ଦୁଇ ଜଣଙ୍କର ବାହାଘର ବି କରାଇଦେବେ ଠିକ୍ ଅଛି ତୁ ଯେମିତି ଜାତିରେ ସବୁଠୁ ତଳେ ତୋ କାମ ବି ସେମିତି ପୁରା ନୀଚ ଧରଣର ଏ ବାହାଘର ମୁଁ କେବେ ହବାକୁ ଦେବିନି ଚାଲ ଆମେ ଜାଣିଛୁ ଆମେ ଜାତିରେ ବହୁତ ତଳେ ହେଲେ ଆପଣ ଆପଣ ପରା ବ୍ରାହ୍ମଣ ଜାତିରେ ଶ୍ରେଷ୍ଠ ବୋଲି କୁହନ୍ତି ତାହେଲେ ଆପଣଙ୍କ ଜାତିରେ ଏମିତି ଅଧାରୁ ବାହାଭେଦରୁ ଉଠିଯିବା ଏଇଟା କ'ଣ ଠିକ୍ ଏଇଟା କ'ଣ ଆପଣଙ୍କ ପାଇଁ ପୁଣ୍ୟ କାମ ଓହୋ ଏବେ ଟଙ୍କା ମିଳିଥିଲେ ଆପଣଙ୍କୁ ସବୁ ଭୁଲ ବି ଠିକ୍ ଲାଗିଥାନ୍ତା ନାଇଁ ଦେଖନ୍ତୁ ଏ ଜାତିଭେଦ ଛୁଆଁ ଅଛୁଆଁ ଏସବୁ ଯୁଗ ଆଉ ନାହିଁ ହଁ ସାର୍ ମାନୁଛି ଆମେ ଏସ୍ ଟି ଲୋକ କିନ୍ତୁ ସାର୍ ଆମେ ବି ଗୋଟେ ମଣିଷ ଏ ଜାତିକୁ ନେଇ ଯେଉଁ ଭାଗ ଭାଗ କରାହେଇଛି ଏଇଟା ବି ସାର୍ ଆମମାନେ ହିଁ କରିଛୁ ଆପଣ ଆପଣଙ୍କ ଝିଅ ମୁଁ ମୋ ମା ନନା ଏଠି ଯେତିକି ବି ଲୋକ ଅଛନ୍ତି ସମସ୍ତେ ଗୋଟିଏ ଜାତି ମଣିଷ ଜାତି ସାର୍ ଆମେ ଦୁହେଁ ଦୁହିଁକୁ ବହୁତ ଭଲ ପାଉଛୁ ସାର୍ ଆମକୁ ଅଲଗା କରନ୍ତୁନି ସାର୍ କୋଉଠୁ ଶିଖିଲୁ ବେ ଫିଲ୍ମ ଡାଇଲଗ୍ ଏ ବାହାଘର ହବନି ମାନେ ହବନି ଆରେ ଖୁସି ତୋର ଏଇ ଜାଗାରେ ଡାଇଲଗ୍ ନଥିଲା ତୁ ଏଠି କ'ଣ ପାଇଁ ଆସିଛୁ ଚାଲ ଚାଲ ତାପରେ କ'ଣ ହେଲା ତାପରେ ବଜା ରାଜି ହେଇଗଲେ ଆଉ ଆମେ ଏବେ ସବୁ ସାଙ୍ଗେ ରହୁଛୁ ଆଉ ବହୁତ ଖୁସି ରହୁଛୁ ଟଙ୍କା ଲୋଭ ଆଉ ନାହିଁ ଖାଲି ଜ୍ୱାଇଁଟା କଟାରେ ସରକାରୀ ଜେଇ ହେଇଗଲା ବୋଲି ସିନା ରାଜି ହେଇଗଲେ ଆରେ ଖୁସି ହେଇଗଲା ତ ଏଥର ଯିବା ଚାଲ ଆଚ୍ଛା ଇଏ ହଇରାଣ କଲା ତ ଆପଣ ନା ନା ସେ ତ ଗୁଡ୍ ଗର୍ଲ ମୁଁ ତାକୁ ଷ୍ଟୋରୀ ଶୁଣାଉଥିଲି ସେ ବି ଚୁପଚାପ ବସିକି ଶୁଣୁଥିଲା ଚାଲ ଯିବା Bye bye, bye bye mama bye bye
ଆପଣ ମାନେ କନଫ୍ୟୁଜ୍ ଅଛନ୍ତି କି? ସେ ଖୁସି ଆମ ଝିଅ ନୁହଁ, ପଡ଼ିଶା ଘରର ଝିଅ। ସେ ଗେହ୍ଲାରେ ମୋତେ ମା ଆଉ ୟାଙ୍କୁ ଅଜା ବୋଲି ଡାକେ। ଆଉ ଆମ ଖୁସିଟା ପ୍ରୋସେସିଂରେ ଅଛି। ଏବେ କିନ୍ତୁ ଇଣ୍ଟରକାଷ୍ଟ ମ୍ୟାରେଜ୍ରେ ସରକାରଙ୍କ ତରଫରୁ ପଇସା ମିଳୁଛି। ପଇସା ମିଳୁ କି ନ ମିଳୁ, ଭଲ ପାଇବାରେ ଜାତି ଫାତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ କହିଦେବେ।